12 ବର୍ଷ ଭିତରେ 12 ଗାଣ୍ଡୁଆ ମାଟି ପଡ଼ିଲା ଅଲାଜୁକ କଥା ଦୁଃଖଦାୟକ କଥା କେତେ ମାର୍ବଲ ଚାରିଆଡ଼େ ଭୁବନେଶ୍ୱର ବସିଲାଣି କୋଉଠି କିଛି ହବାକୁ ନାହିଁ ଖାଲି ଶୁଭ ଖାଲି ଶୁଭ ଯୋଉଠିକି ଯିବ ଯୋଉ ୟୁନିଟିକି ଯିବ ଖାଲି ଶୁଭ ଏଠି 12 ବର୍ଷ ହେଲା ଶୁଭ ଦିଆହେଇଥିଲା କପିଳେଶ୍ୱର ମନ୍ଦିର ଟେମ୍ପୁଲ ରାସ୍ତା ଆଜି ଆମେ କଂଗ୍ରେସ ଦଳ ତରଫରୁ ଜନସାଧାରଣଙ୍କ ତରଫରୁ କପିଳେଶ୍ୱର ଗ୍ରାମବାସୀଙ୍କ ତରଫରୁ ଘେରଉ କରିଥିଲୁ ତିନି ଘଣ୍ଟା ନଅରୁ ବାରଟା ପର୍ଯ୍ୟନ୍ତ ରଖା ହେଇଥିଲା ଏଡିଏମ୍ ଯାଇ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ତୁରନ୍ତ ଟେଣ୍ଡର ହେଇ କାମ ଆରମ୍ଭ କରାଯିବ।